Hello friends, welcome to my channel ବିଜିକେସ୍ writing. Friends, ଆମେ ଏବେ ଦେଖିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ସ୍ୱାଧୀନତା ଦିବସର ଭାଷଣ। Let's start. ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଧରାପୃଷ୍ଠରେ ବର୍ଷାରାଣୀ ବିରାଜିତା। ଶସ୍ୟ ଶ୍ୟାମଳା ଧରାପୃଷ୍ଠରେ ଶ୍ରାବଣର ବର୍ଷାଧାରା ସହ କାଉଡ଼ିଆଙ୍କ ବୋଲବମ୍ ଡାକରା ଚତୁର୍ଦିଗରେ ଭକ୍ତିମୟ ପରିବେଶ ସୃଷ୍ଟି କରୁଛି। ଇତିମଧ୍ୟରେ କୁନି କୁନି ଛାତ୍ରଛାତ୍ରୀମାନଙ୍କ ଭାରତ ମାତା କି ଜୟ ଧ୍ୱନି ଆମ ସମସ୍ତଙ୍କ ମନରେ ଦେଶାତ୍ମବୋଧ ଭାବ ଜାଗ୍ରତ କରୁଛି। ଏମିତି ଏକ କାବ୍ୟିକ ପରିବେଶରେ ଉପସ୍ଥିତ ସୂର୍ଯ୍ୟ ସମ ତେଜୀୟାନ ସମ୍ମାନୀୟ ସଭାପତି ମହୋଦୟ, ଚନ୍ଦ୍ର ସମ ଶୀତଳତା ପ୍ରଦାନ କରୁଥିବା ମୋର ପ୍ରିୟର ସହକର୍ମୀ ବୃନ୍ଦ ଏବଂ ରାତ୍ରି ଆକାଶରେ ଶୋଭା ପାଉଥିବା ତାରକା ସମ କୁନି କୁନି ଛାତ୍ରଛାତ୍ରୀମାନେ, ଆଜି ପବିତ୍ର ସ୍ୱାଧୀନତା ଦିବସ। ଆମ ଜନ୍ମଭୂମି ଭାରତବର୍ଷ ବହୁ କାଳ ଧରି ବିଦେଶୀମାନଙ୍କ ଅଧୀନରେ ରହିଥିଲା। 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତ ଆକାଶରେ ତ୍ରିରଙ୍ଗା ପତାକା ଫର ଫର ହୋଇ ଉଡ଼ିବା ସହିତ ସମଗ୍ର ଭାରତବାସୀ ନିଜ ଜିହ୍ୱାରେ ସ୍ୱାଧୀନତାର ସ୍ୱାଦୁ ଚାଖିଥିଲେ। ଆମ ଦେଶର ସ୍ୱାଧୀନତା ସଂଗ୍ରାମୀମାନେ ଇଂରେଜମାନଙ୍କଠାରୁ ଗାଳି ମାଡ଼, ବିଭିନ୍ନ ଅତ୍ୟାଚାର ସହିତ ଜେଲ ଦଣ୍ଡ ମଧ୍ୟ ଭୋଗିଥିଲେ। କେତେକ ସ୍ୱାଧୀନତା ସଂଗ୍ରାମୀ ମୃତ୍ୟୁଦଣ୍ଡ ମଧ୍ୟ ପାଇଥିଲେ। ତୁମମାନଙ୍କ ଭଳି କୁନି କୁନି ପିଲାମାନେ ବାନର ସେନା ସାଜି ଇଂରେଜମାନଙ୍କ ବିରୋଧରେ ବିଦ୍ରୋହ କରିଥିଲେ। ବାଜି ରାଉତ ତୁମ ବୟସର ପିଲାଟି ଇଂରେଜମାନଙ୍କ ଗୁଳିରେ ମୃତ୍ୟୁବରଣ କରିଥିଲା। ସଭରକର, ବିର୍ସା ମୁଣ୍ଡା, ତିଲକ ମାଝୀ ତୁମମାନଙ୍କ ପାଇଁ ବଡ଼ ବଡ଼ ଉଦାହରଣ। ଆଜିର ଏହି ପବିତ୍ର ଦିବସରେ ଆମର ପ୍ରିୟ ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ଓ ଲାଲ ବାଲ ପାଲ ଆଦି ମହାପୁରୁଷଙ୍କ ବଳିଦାନ ବିଷୟରେ ମନେ ପକାଇବା। ଏହି ମହାପୁରୁଷମାନେ ମୃତ୍ୟୁବରଣ କରି ମଧ୍ୟ ତାଙ୍କର ଦେଶପ୍ରେମ ପାଇଁ ଚିର ଅମର ହୋଇ ରହିଛନ୍ତି। ସର୍ବଶେଷରେ ମହାତ୍ମା ଗାନ୍ଧୀଙ୍କ ଅହିଂସା ନୀତି ଯୋଗୁଁ ଇଂରେଜମାନେ 13 ନଈ ସାତ ଦରିଆ ଡେଇଁ ଆମ ଦେଶକୁ ଛାଡ଼ି ପଳାଇ ଯାଇଥିଲେ। ଏବେ ଆମର କର୍ତ୍ତବ୍ୟ ଆମ ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନର ଫଳରେ ମିଳିଥିବା ଏହି ସ୍ୱତନ୍ତ୍ର ଦେଶର ସୁରକ୍ଷା ଏବଂ ସମୃଦ୍ଧିରେ ନିଜକୁ ନିୟୋଜିତ କରିବା। ତୁମେମାନେ ଆସନ୍ତା କାଲିର ନାଗରିକ, ଆମ ଦେଶର ଭବିଷ୍ୟତ। ତୁମେମାନେ ଆଜିର ଏହି ପବିତ୍ର ଦିବସରେ ଶପଥ ନିଅ, ଆମ ପ୍ରିୟ ଦେଶକୁ ସ୍ୱଚ୍ଛ, ସୁନ୍ଦର ଓ ସୁରକ୍ଷିତ ରଖିବା। ସ୍ୱାଧୀନତା ଦିବସ ତୁମମାନଙ୍କ ମନରେ ଦେଶପ୍ରେମର ମଞ୍ଜି ବୁଣିଦେଉ, ଏହା ହିଁ ମୋର କାମନା। ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।